ଆପଣ ମାନେ ରାମାୟଣ ମୁଭି ତ ଜାଣିଥିବେ ମୁଁ କହୁଛି ନିତେଶ ତିୱାରୀ ସେ ରାମାୟଣ କଥା କହୁନି ଯୋଉଥିରେ ରଣବୀର ସିଂ ଏବଂ ସାଇ ପଲ୍ଲବୀ ଅଛନ୍ତି ସେ ରାମାୟଣ କଥା କହୁନି। ଆଉ ଗୋଟିଏ ରାମାୟଣର ଟ୍ରେଲର ଆସିଛି ଆପଣ ଯାଇ ସେ ଟ୍ରେଲରଟି ଦେଖନ୍ତୁ। କ'ଣ ସିନେଫାଇ ନା ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଛି ତ ଟ୍ରେଲରଟି ଏଆଇ ଜେନେରେଟେଡ୍ ଆସିଛି ମାନେ ଟ୍ରେଲରଟି। ଆଉ ଭାଇ ଏଆଇରେ ଯିଏ ବନେଇଛନ୍ତି ଆପଣ ଯାଇକି ଭାଇ ଟ୍ରେଲରଟି ଦେଖନ୍ତୁ ଆପଣ ମନକୁ ଛୁଇଁଯିବ ଟ୍ରେଲରଟି। ଏତେ ସୁନ୍ଦର ଟ୍ରେଲର ହେଇଛି ଏଥିରେ ଯେଉଁ ଦେଖେଇଛନ୍ତି ହନୁମାନଙ୍କୁ ଦେଖେଇଛନ୍ତି କି ପ୍ରଭୁ ଶ୍ରୀରାମକୁ ଦେଖେଇଛନ୍ତି କି ରାବଣକୁ ଦେଖେଇଛନ୍ତି। ଆଉ ଏଥିରେ ଗୋଟେ ସୁଇନ୍ ଦେଖି ଆପଣ ଜଟାୟୁର ସିନ୍ଟା ଦେଖିବେ ଭାଇ ମସ୍ତ ହେଇଛି। ଆପଣ ଯାଇକି ମୁଁ ତ କହିବି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରି କହିବି ଯେ ଆପଣ ଯାଇକି ଭାଇ ତାର ଟ୍ରେଲରଟି ଦେଖନ୍ତୁ। ଆଉ ମୁଁ ଭାବୁଛି ମୁଭିଟି ଆସିବ ଏପିସୋଡ଼ ଟାଇପ୍ର ଆସିବ ଭାବୁଛି ଏଇ ଚ୍ୟାନେଲରେ ପ୍ରାୟ ଆସିପାରେ ତ ମୁଁ ତ ସେଇଟା କହିପାରିବିନି କିନ୍ତୁ ଟ୍ରେଲର ଏଇ ଚ୍ୟାନେଲରେ ଆସିଛି ମାନେ ନିଶ୍ଚୟ ଆସିବ ଏଇ ଚ୍ୟାନେଲରେ ହିଁ ତାର ଏପିସୋଡ଼ ଭଳିଆ ଟାଇପ୍ର ସେମାନେ ପଠେଇବେ କି ତାର ମୁଭି ଟାଇପ୍ର ଜଣେ ମୁଁ ଭାବୁଛି ଏପିସୋଡ଼ ଟାଇପ୍ର କରିବେ କିନ୍ତୁ ଭାଇ ବହୁତ ବଢ଼ିଆ ହେଇଛି। ଯେଉଁ ଏଆଇରେ ଭାଇ ବନେଇଛନ୍ତି ସେମାନେ ପୁରା ନିଖୁଣ ଭାବରେ ବନେଇଛନ୍ତି ସମୟ ଦେଇକି ନିଖୁଣ ଭାବରେ ତାକୁ ବନେଇଛନ୍ତି ବହୁତ ବଢ଼ିଆ ବନେଇଛନ୍ତି। ଆପଣ ରାବଣ କ୍ୟାରେକ୍ଟର କୁହନ୍ତୁ କି ରାମର କୁହନ୍ତୁ କି ସୀତାଙ୍କର କୁହନ୍ତୁ କି ହନୁମାନଙ୍କର କୁହନ୍ତୁ ଯାଇକି ଆପଣ ଦେଖନ୍ତୁ ୟୁଟ୍ୟୁବରେ ଆଭେଲେବୁଲ୍ ରହିଛି ତ ବହୁତ ବଢ଼ିଆ ଟ୍ରେଲର ହେଇଛି। ତ ବର୍ତ୍ତମାନ ଏଆଇ ଯେଉଁ ବାହାରିଲାନି ଏଆଇରେ କ'ଣ ନାହିଁ କ'ଣ ମାନେ କରୁଛନ୍ତି ତ ଏଆଇରେ ତ ମଣିଷ ବି ଚେଞ୍ଜ କରିଦେଇପାରିବେ ମାନେ ଏତେ ମାନେ ଡେଭଲପ୍ ହେଇସାରିଲାନି ତ ବହୁତ ବଢ଼ିଆ ଟ୍ରେଲରଟି ହେଇଛି। ଆଉ ଯଦି ଭଲ ଲାଗିବ ଟ୍ରେଲରଟି ଆପଣ ୟୁଟ୍ୟୁବରେ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ମୁଭିର କି ଟ୍ରେଲର ରିଭ୍ୟୁରେ। ରହୁଛି ବାଏ।